एते खुशी मुझे मो बहुते भी पाइ न तमको ପାଇଁ ମୋ ଜୀବନ ଧନ୍ୟ ହେଇଗଲା ସାର୍ଥକ ହେଇଗଲା ମୋ ନାରୀ ଜନ୍ମ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ମୋ ବାପା ମା ଭାଇ ଭଉଣୀ ସବୁ ମରିଗଲା ପରେ ମୋ ଜୀବନରେ ଖୁସି କ'ଣ ଜାଣିନଥିଲି ହେଲେ ତମେ ମୋ ଜୀବନରେ ଆସିବା ପରଠୁ ଅନୁଭବ କରିଛି ମୋ ବାପା ମା ଭାଇ ଭଉଣୀ ମୋତେ ପୁଣି ଥରେ ମିଳିଯାଇଛନ୍ତି ସତରେ ତମେ ମୋ ଜୀବନକୁ ଆସିବା ପରଠୁ ମୁଁ ମୋ ଜୀବନରେ କେବଳ ଖୁସି ଆଉ ଖୁସି ଢେର ସାରା ଖୁସି ଅନୁଭବ କରୁଛି ଆଉ ତମ ପାଦ ଏକରେ ପଡ଼ିବା ପରଠୁ ଏ ଘର ସାରା ଚାରିଆଡ଼େ ଖାଲି ଖୁସି ଖୁସି ଆଉ ବହୁତ ସଦସ୍ୟ ମୋତେ ଖୁସି ଖୁସି बहुत खुशी